ନମସ୍କାର ମୋଦି ଭାଇନା ଭଲ ଅଛନ୍ତି ତ? ଆଉ କ'ଣ ଖବର କୁହ ମୋଦି ଭାଇନା? ହଁ ଟ୍ରମ୍ପ ଭାଇ, ତମେ କୁହ ତମେ କେମିତି ଅଛ? ଆଉ ସବୁ ଭଲ ତ? ନାଇଁ ଭାଇନା, କିଛି ଭଲ ନାହିଁ। ସେ ଚାଇନାର ଚେପାନାକିଆକୁ ଆଜି ଛେନା ଖୁଆଇବା ଚାଲ। ହଁ ଟ୍ରମ୍ପ ଭାଇ, ଆଜି ସେ ଚାଇନାର ଚେପାନାକିଆକୁ ଆମ ଦିଗପହଣ୍ଡିରେ ଛେନା ଖୁଆଇବା। ଛେନା ଖୁଆଇ ତାକୁ ହତାଶ କରିଦେବା। ତାପରେ ସେଇ ଚାଇନା ଲୋକକୁ ଚେପାନାକିଆ ଦିଗପହଣ୍ଡିଆର ଗୋଟେଇ ନାତ ବାଜିଲେ ସମାନେ ଟଟି କରି ପଳେଇବ। ଆଉ